ତ ପିଲାମାନେ ଆଜି ଆମେ ଓଡ଼ିଆ ଗ୍ରାମାରରେ ଆସୁଥିବା ସନ୍ଧି ଉପରେ ଆଲୋଚନା କରିବା। ସନ୍ଧି ସନ୍ଧି ଉପରେ ପ୍ରଥମେ ସନ୍ଧିକୁ ଆମେ ସନ୍ଧିର ଥିଓରି କ୍ଲିଅର କରିବା, ଫଣ୍ଡା ପ୍ରଥମେ କ୍ଲିଅର କରିବା, ତାପରେ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମେ କିଛିଟା ପ୍ରଶ୍ନ ମୁଁ ଦେଖାଇ ଦେଉଛି କେମିତି ସନ୍ଧିଟା କରାଯାଉଛି। ଦେଖ ପିଲାମାନେ, ଆମର ପ୍ରଥମ ଦେଇଛି ବିଦ୍ୟା ଅଭିମାନ ଜ୍ଞାନୀ ଲୋକକୁ ଶୋଭା ପାଏନା। ଆଉ ଗୋଟେ ଦେଇଛି ଗୁରୁଜନଙ୍କର ହିତ ଉପଦେଶ ଶୁଣ। ଗର ଦେଇଛି ଲୋକ ମହା ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲେ ହିତାହିତ ଜ୍ଞାନ ଭୁଲିଯାଏ। ତଳେ ବାକ୍ୟ ତିନୋଟିକୁ କିପରି ସଂକ୍ଷିପ୍ତ କରି ଲେଖାଯାଇଛି ପଢ଼। ଏ ତିନୋଟି କ ଖ ଗ ତିନିଟା ବାକ୍ୟ ରହିଲା। କ ଖ ଗ ଏ ତିନିଟା ବାକ୍ୟ ତଳକୁ ଯିବା ଦେଖିବା। ଦେଖ, ବିଦ୍ୟା ଅଭିମାନ ଜ୍ଞାନ ଲୋକକୁ ଶୋଭା ପାଏନା। ଏଠି କ'ଣ କଲା? ଏଠି ବିଦ୍ୟା ଅଭିମାନ ରହିଲା। ଏଠି କ'ଣ କଲା? ଫାଷ୍ଟ ବାକ୍ୟ ଦେଖିବା। ଫାଷ୍ଟ ବାକ୍ୟ ବିଦ୍ୟା ଅଭିମାନ ଜ୍ଞାନୀ ଲୋକକୁ ଶୋଭା ପାଏନା, ଏ ବାକ୍ୟଟାକୁ ଦେଖ। ସେକେଣ୍ଡଟା ଦେଲା ଗୁରୁଜନଙ୍କର ହିତ ଉପଦେଶ ଶୁଣ। ଥାର୍ଡ଼ଟା ଦେଲା କ'ଣ? ଲୋକ ମହେଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲେ ହିତାହିତ ଜ୍ଞାନ ଭୁଲିଯାଏ। ତିନୋଟି କ ଖ ଗ ବାକ୍ୟରେ ବିଦ୍ୟା ଅଭିମାନ ହିତୋପଦେଶ ମହା ଐଶ୍ୱର୍ଯ୍ୟ ପୃଥକ ପୃଥକ ପଦ ଭାବରେ ବ୍ୟବହୃତ ହୋଇଛି। ମାତ୍ର ଗ ଘ ଓ ଚ ଏ ତିନିଟା ବାକ୍ୟ ମାନଙ୍କରେ ଯଥାକ୍ରମେ ବିଦ୍ୟା ଅଭିମାନ ହିତୋପଦେଶ ମହୈଶ୍ୱର୍ଯ୍ୟ ଗୋଟିଏ ଗୋଟିଏ ପଦରେ ପରିଣତ ହୋଇଛି। କାରଣ ଉଚ୍ଚାରଣ ସୁବିଧା, ଶୀଘ୍ରତା ଓ ସ୍ମୃତି ମଧୁରତା ପାଇଁ ଏପରି କରାଯାଇଛି। ଦେଖିବା କ'ଣ କରାଯାଇଛି। ଆମେ ବିଦ୍ୟା ଅଭିମାନ ପ୍ରଥମଟା ଦେଖିବା। ବିଦ୍ୟା ଅଭିମାନକୁ ଲକ୍ଷ୍ୟ କର ପିଲାମାନେ। ଏହା ହେଉଛି ଏହି ଦୁଇ ପଦରେ ବିଦ୍ୟା ପୂର୍ବପଦ ଓ ଅଭିମାନର ପରପଦ। ବିଦ୍ୟାର ପୂର୍ବପଦ ଅଭିମାନର ପରପଦ। ବିଦ୍ୟାର ପୂର୍ବପଦ ଅଭିମାନର ପରପଦ। ବିଦ୍ୟାର ଶେଷ ବର୍ଣ୍ଣ ରେ ଥିବା ଆ ସହିତ ପରପଦ ଅଭିମାନର ପ୍ରଥମ ବର୍ଣ୍ଣ ର ମିଶ୍ରଣ ବା ମିଳନ ଘଟିଛି। ଏଠି କହିଲା ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ସନ୍ଧି କାହାକୁ କୁହନ୍ତି ନା ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ଯେପରି ପୂର୍ବପଦର ଶେଷ ବର୍ଣ୍ଣ ଆ ରହୁଛି, ପରପଦର ଶେଷ ବର୍ଣ୍ଣ ର ମିଶ୍ରଣ ଘଟିଛି। ବିଦ୍ୟା ଅଭିମାନ ହେଲା। ବିଦ୍ୟା ରହିଛି ଯେଉଁ ବିଦ୍ୟା ଅଭିମାନ ଯେଉଁ ରହିଛି, ବିଦ୍ୟା ଆ ଶୁଭୁଛି, ଅଭିମାନ ଶୁଭୁଛି, ବିଦ୍ୟା ଅଭିମାନ। ସେହିପରି ସନ୍ଧି ଦ୍ୱାରା ଦୁଇଟି ବର୍ଣ୍ଣ ମିଳନ ଘଟେ। ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଏକ ପଦ ହେଉଥିବା ପଦକୁ ସନ୍ଧି ପଦ କହନ୍ତି। ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ। ସନ୍ଧି ଦ୍ୱାରା କ'ଣ? ଦୁଇଟି ବର୍ଣ୍ଣର ମିଳନ ଘଟେ। ସନ୍ଧି ଦ୍ୱାରା ଦୁଇଟି ବର୍ଣ୍ଣର ମିଳନ ଘଟେ ଏବଂ ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଏକ ପଦ ହେଉଥିବା ପଦକୁ ସନ୍ଧି ପଦ କୁହନ୍ତି। ତଥା ବିଦ୍ୟାଭିମାନ ହିତୋପଦେଶ ମହୈଶ୍ୱର୍ଯ୍ୟ ସନ୍ଧି ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଓ ସ୍ମୃତିମଧୁର କରିଥାଏ। ସନ୍ଧି କ'ଣ? ଗୋଟେ ଭାଷାକୁ ସଂକ୍ଷିପ୍ତରେ କୁହାଯାଇଥାଏ, ସମୃଦ୍ଧି ଆଉ ସ୍ମୃତିମଧୁର କରିଥାଏ। ସନ୍ଧିର ଗୋଟିଏ ବର୍ଣ୍ଣ ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟେ। ସନ୍ଧିରେ କ'ଣ ହୁଏ ନା ଗୋଟିଏ ବର୍ଣ୍ଣ ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟାଏ। ବାକ୍, ଯେମିତି ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ। କର ଗରେ ପରିବର୍ତ୍ତନ ଘଟିଲା। ତଥା ଯୁକ୍ତ ଏବ, ତଥୈବ। ଏ ର ଐରେ ପରିବର୍ତ୍ତନ, ଐରେ ପରିବର୍ତ୍ତନ ହେଲା, ତଥୈବ। ସତୁରି କଟୁ ହେଉଥିବା ସ୍ଥଳରେ ସନ୍ଧି ବେଜନ୍ୟ। ଯଥା ଅଳ୍ପ ଯୁକ୍ତ ଅଳ୍ପାପ। ସୁନ୍ଦର ଯୁକ୍ତ ଉଆସ, ସୁନ୍ଦରୋଆସ। ବନ୍ଧୁ ଯୁକ୍ତ ଆଗମନ, ବନ୍ଧୁ ଆଗମନ। ଓଡ଼ିଆ ଭାଷାରେ
ତତ୍ସମ ବା ସଂସ୍କୃତ ଶବ୍ଦର ବିଶେଷ ବ୍ୟବହାର ହେତୁ ସେଗୁଡ଼ିକର ସନ୍ଧି ନିୟମ ସଂସ୍କୃତ ଭାଷାରେ ସନ୍ଧି ନିୟମକୁ ଅବିକଳ ଭାବେ ଗ୍ରହଣ କରାଯାଇଛି। ଏଇ ଦେଖିବା ଦେଶଜ ଶବ୍ଦ ସନ୍ଧି କଲାବେଳେ କେତେକ କ୍ଷେତ୍ରରେ ସ୍ୱତନ୍ତ୍ର ପରିଲକ୍ଷିତ ହୋଇଥାଏ। ଦେଶଜ ଶବ୍ଦ ତଥା ଆର ଯୁକ୍ତ ଏକ ଆରେକ, ଆର ଯୁକ୍ତ ଏକ ଆରକ, ସ୍ୱର ବ୍ୟଞ୍ଜନ ବିସର୍ଗ ବର୍ଣ୍ଣକୁ ନେଇ ସନ୍ଧି ହୋଇଥାଏ। ଗୋଟେ ବର୍ଣ୍ଣର ସ୍ୱର ବ୍ୟଞ୍ଜନ ବିସର୍ଗ ବର୍ଣ୍ଣକୁ ନେଇ ସନ୍ଧି ହୋଇଥାଏ। ଏଣୁ ସନ୍ଧି କେତେ ପ୍ରକାର? 3 ପ୍ରକାର। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ବ୍ୟଞ୍ଜନ ବିସର୍ଗ ନେଇ କ'ଣ ହୋଇଥାଏ? ଗୋଟେ ସନ୍ଧି ହୋଇଥାଏ। ଏଣୁ ସନ୍ଧି 3 ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଆଜି ପଢ଼ିବା କ'ଣ? ସ୍ୱର ସନ୍ଧି। ସ୍ୱର ସନ୍ଧି କ'ଣ? ସ୍ୱର ସନ୍ଧି କ'ଣ କାହାକୁ କୁହାଯାଏ? ପରସ୍ପର ସହିତ ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। କେମିତି କ'ଣ ମିଳନ ହେଉଛି ଦେଖିବା। ଏଠି ଦେଲା ଅ ଯୁକ୍ତ ଅ ସହିତ ଅ ମିଶିଲେ କ'ଣ ହେବ ନା ଆ। ଅ ଯୁକ୍ତ ଅ ମିଶିଲେ ଆ ହେଉଛି। ଦେଖ କେମିତି ତାର ଏକ୍ଜାମ୍ପଲ୍ ଦେଇଛି। ଏକ ଯୁକ୍ତ ଅଧିକ ଏକାଧିକ। ଦେଖ ପ୍ରଥମ ଏକ ଯୁକ୍ତ ଅଧିକ, ଏକ ଯୁକ୍ତ ଏକ, ଅ ଶୁଭୁଛି ଲାଷ୍ଟକୁ କ'ଣ ଶୁଭୁଛି? ଏକର ଶୁଭୁଛି ଲାଷ୍ଟକୁ ଅ, ପ୍ଲସ୍ ଅଧିକ କ'ଣ ଶୁଭୁଛି? ଅ ତ ଅଛି ଅଧିକ, ଏଠି ଅ ଯୁକ୍ତ ଅ କ'ଣ ହେଲା? ଆ, ମାନେ ଏକାଧିକ। ଦେଖ ବନ ଅ ଶୁଭୁଛି ଅଞ୍ଚଳ, ଅ ତ ଅଛି, ଅ ଯୁକ୍ତ ଅ ବନାଞ୍ଚଳ ହେଲା। ନର ଅ ଶୁଭୁଛି ଅଧମ, ଅ ଅଛି ନରାଧମ। ସେମିତି ନୀଳଯୁକ୍ତ ଅମ୍ବୁ ନୀଳାମ୍ବୁ, ନବଯୁକ୍ତ ଅନ୍ନ ନବାନ, ସୁରଯୁକ୍ତ ଅସୁର ସୁରାସୁର, ଜ୍ଞାନ, ଦଶଯୁକ୍ତ ଅବତାର ଦଶାବତାର, ବରଯୁକ୍ତ ଅନୁଗମନ ବରାନୁଗମନ, ତୃଣଯୁକ୍ତ ଅଙ୍କୁର ତୃଣାଙ୍କୁର। ସବୁଟି ଅ ଯୁକ୍ତ ଅର ମିଶ୍ରଣ ହୋଇଥିବାରୁ ସନ୍ଧିଟା କ'ଣ ହେଇଯାଉଛି? ସ୍ୱରବର୍ଣ୍ଣଟା ଆ ହେଉଛି। ସେମିତି ଅ ଯୁକ୍ତ ଆ, ମାନେ ଶେଷରେ କ'ଣ ରହୁଥିବ? ଅ ରହୁଥିବ, ଏଠି ପୂର୍ବରୁ ଆ ଯୁକ୍ତ, ଅ ଯୁକ୍ତ ଆ ହେଲେ ଆ ହେଇଯିବ। ଏ ଦେଖ ବନ ଅ ରହୁଛି ଆଢ଼୍ୟ, ବନାଢ଼୍ୟ। ଏକ ଅ ଶୁଖିଲା ଆତ୍ମା, ଏକାତ୍ମା। ଜଳ ଅ ଅଛି ଜଳ, ଅ ଶୁଖୁଛି ଆଶାୟ, ଆର ତ ରହିଛି ଜଳ, ଅ ଯୁକ୍ତ ଆ ଜଳାଶୟ। ସେହିପରି ମେଘାସନ, ଚନ୍ଦ୍ରାନନ, ସତ୍ୟାନନ୍ଦ, ସର୍ପାଘାତ। ସବୁଠି ଅ ସହିତ ଆର ଅ ସହିତ ଆ ମିଶିଲା ବେଳୁ ଆ ହେଇଯାଉଛି। ଅନାଥଶ୍ରମ, ଶୋକାଭ, ସବାଧାର, ଦଣ୍ଡଯୁକ୍ତ ଆଦେଶ ଦଣ୍ଡାଦେଶ, ଦୁଃଖ ଯୁକ୍ତ ଆକାର ଦୁଃଖାକର, କାର୍ଯ୍ୟଯୁକ୍ତ ଆଳୟ କାର୍ଯ୍ୟାଳୟ, ସ୍ୱର୍ଗାରୋହଣ। ଏହିପରି ଆଉ କ'ଣ ଘଟିଲା? ଗରେ ଦେଲା ଆ ଯୁକ୍ତ ଅ ମିଶିଲେ ମଧ୍ୟ ଆ ହେବ। ଆ ଯୁକ୍ତ ଅ ମାନେ ପ୍ରଥମ ବର୍ଣ୍ଣଟା ଆ ଶୁକ୍ତ ହେବ, ପ୍ରଥମ ବର୍ଣ୍ଣର ଶେଷ ପଦଟା ଆ ଶୁକ୍ତ ହେବ, ତାପରେ ଏଠି ସେକେଣ୍ଡ ବର୍ଣ୍ଣର ପ୍ରଥମ ପଦଟା ଅ ଶୁକ୍ତ ହେବ, ହେଲେ ବି ଆ ହେବ। ଦେଖ ଧରା ଆ ଶୁଖିଲା ଅବତରଣ, ଅ ତ ରହିଛି ଅବତରଣ, ଧରା ଅବତରଣ। ବିଦ୍ୟା ଆ ଶୁଖିଲା ଅଧିପତି, ଅ ଅଛି ବିଦ୍ୟା ଆ ଯୁକ୍ତ ଅ, ଆ ହେଇଗଲା ବିଦ୍ୟାପତି, ବିଦ୍ୟାଧିପତି। ବିଦ୍ୟା ଯୁକ୍ତ ଅଧ୍ୟୟନ ବିଦ୍ୟାଧୟନ। ସେହିପରି ସବୁ ଏକ୍ଜାମ୍ପଲ୍ ଦେଇଛି ତାର, ଦେଖିଦେବେ। ଆ ଯୁକ୍ତ ଅ ଆ। ଏଠି ଘରେ ଦେଲା ଆ ଯୁକ୍ତ ଆ ଯୁକ୍ତ ଆ ପ୍ଲସ୍ ଆ ମିଶିଲେ ହେବ ଆ। ଦେଖ ଗଦା ଯୁକ୍ତ ଆଘାତ ଗଦାଘାତ,
ଗଦାଯୁକ୍ତ ଆଘାତ ଗଦାଘାତ, ସଦାଯୁକ୍ତ ଆନନ୍ଦ ସଦାନନ୍ଦ, ମହାଯୁକ୍ତ ଆକାଶ ମହାକାଶ, ସୂଚନାଯୁକ୍ତ ଆବଳି ସୂଚନାବଳୀ। ସବୁଠି ଆ ଯୁକ୍ତ ଆ ର ମିଶ୍ରଣ ଘଟିବାରୁ ଆ ହେଉଛି। ଏଠି ଶୋଭାକାର, ତୁଷାରାତୁର, ଦେବାଳୟ, ଦେବତାଳୟ, ବିଦ୍ୟାରମ୍ଭ। ସୂତ୍ର ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ସନ୍ଧିର ବହିଭୂତ ଦେଖ, କୂଳ ଯୁକ୍ତ ଅଟା କୂଳଟା, ସୀମା ଯୁକ୍ତ ଅନ୍ତ ସୀମାନ୍ତ, ସାର ଯୁକ୍ତ ଅଙ୍ଗ ସାରଙ୍ଗ। ମାତ୍ର କୂଳଟା କୂଳବଧୂ, ସୀମାନ୍ତ ଶେଷ ସୀମା, ସାରଙ୍ଗ ମଲ୍ଲ। ଏ ଦେଖ 2 ନମ୍ବର ଦେଲା ଇ ଯୁକ୍ତ ଇ ହର୍ଷେଇ, ହର୍ଷେଇ ଯୁକ୍ତ ହର୍ଷେଇ, ହର୍ଷେଇ ଯୁକ୍ତ ହର୍ଷେଇ ମିଶିଲେ କ'ଣ ହେବ ନା ଦୀର୍ଘେଇ। ହର୍ଷେଇ ଯୁକ୍ତ ହର୍ଷେଇ ମିଶିଲେ ଦୀର୍ଘେଇ। କବି ଯୁକ୍ତ ଇନ୍ଦ୍ର କବୀନ୍ଦ୍ର, କବି ହର୍ଷେଇ ଶୁଖିଲା, ଇନ୍ଦ୍ର ହର୍ଷେଇ ରହିଲା, କବୀନ୍ଦ୍ର ହେଲା। ଗିରି ହର୍ଷେଇ ରହିଲା, ଇନ୍ଦ୍ର ହର୍ଷେଇ ରହିଲା, କ'ଣ ହେଲା ଗିରୀନ୍ଦ୍ର, ଦୀର୍ଘେଇ ହେଇଗଲା ଗିରୀନ୍ଦ୍ର, ହର୍ଷେଇ ହର୍ଷେଇ। ଅତି ହର୍ଷେଇ ରହିଲା, ଇବ ହର୍ଷେଇ ରହିଲା, ଅତିବ ହେଇଗଲା, ଦୀର୍ଘେଇ ହେଇଗଲା। ଅତିଚ ଅତୀତ, ଅତି ଯୁକ୍ତ ଇତ ଅତୀତ, ପ୍ରତୀତ, ପ୍ରତି ଯୁକ୍ତ ଇତ ପ୍ରତୀତ, ହର୍ଷେଇ ପ୍ଲସ୍ ହର୍ଷେଇ କ'ଣ ରହିଲା ଅତୀତ ହେଇଗଲା। ଅଭୀଷ୍ଟ ଅଭୀଷ୍ଟ ହର୍ଷେଇ ରହିଲା ଯୁକ୍ତ ହର୍ଷେଇ କ'ଣ ହେଲା ମିଶିଗଲା ପରେ ହେଇଗଲା ଦୀର୍ଘେଇ ହେଇଗଲା ଅଭୀଷ୍ଟ। ସେହିପରି ହର୍ଷେଇ ପ୍ଲସ୍ ଦୀର୍ଘେଇ, ହର୍ଷେଇ ପ୍ଲସ୍ ଦୀର୍ଘେଇ ମିଶିଲେ କ'ଣ ହେବ ନା ଦୀର୍ଘେଇ ହେଇଯିବ। ହର୍ଷେଇ ପ୍ଲସ୍ ଦୀର୍ଘେଇ ମିଶିଲେ ଦୀର୍ଘେଇ ହେଇଯିବ। ମୁନି ଯୁକ୍ତ ଈଶ, ମୁନି ହର୍ଷେଇ ରହିଲା, ଈଶ ଦୀର୍ଘେଇ ରହିଲା, ମୁନିଶ ହେଲା। କପି ଯୁକ୍ତ ଈଶ କପିଶ, ପ୍ରଥମ ରହିଲା ହର୍ଷେଇ ତାପରେ ରହିଲା ଦୀର୍ଘେଇ, କ'ଣ କି ତାପରେ ଦୀର୍ଘେଇ ହେଲା, ମିଶିଗଲା ପରେ ଦୀର୍ଘେଇ ହେଲା। ହରିଯୁକ୍ତ ଈଶ ହରିଶ, ଗିରିଯୁକ୍ତ ଈଶ ଗିରିଶ, ପରିଯୁକ୍ତ ଇକ୍ଷା ପରୀକ୍ଷା, ଅଧିଯୁକ୍ତ ଈଶ୍ୱର ଅଧୀଶ୍ୱର, କବିଯୁକ୍ତ ଈଶ୍ୱର କବୀଶ୍ୱର। ଏଇ ଟାଇପ୍ରେ ଆମେ ପ୍ରଥମ ଏଇଟା ମନେ ରଖିବା, ଦେଖିବା ଏଇଗୁଡ଼ାକ ମନେ ରଖିବା, ଏଇ ଜିନିଷକୁ ମନେ ରଖିବା। ହର୍ଷେଇ ପ୍ଲସ୍ ଦୀର୍ଘେଇ ମିଶିଲେ ଦୀର୍ଘେଇ ହେଉଛି। ଆମେ ଯେତେବେଳେ ଆମ ପ୍ରଶ୍ନ ଆସିବ ମୁନି ଯୁକ୍ତ ଈଶ, ଦେଖିବା ଆମ ପ୍ରଥମ କେରେ କ'ଣ ଅଛି ନା ହଁ ହର୍ଷେଇ ଆସୁଛି, ପ୍ରଥମ କେ ଶେଷ ବର୍ଣ୍ଣଟା ହର୍ଷେଇ ଆସୁଛି, ଶବ୍ଦ ଉଚ୍ଚାରଣଟା ହର୍ଷେଇ ଶିଖୁଛି, ଏଠି ପ୍ରଥମ ଶବ୍ଦରେ କ'ଣ ଶିଖୁଛି ଦୀର୍ଘେଇ ଶିଖୁଛି, ତେଣୁ ଆମର କ'ଣ ହେବ ନା ଦୀର୍ଘେଇ ହେଇଯିବ ମୁନିଶ। ସେପରି କପିଯୁକ୍ତ ଈଶ୍ୱର କପୀଶ୍ୱର, ଦୀର୍ଘେଇ ପ୍ଲସ୍ ହର୍ଷେଇ ମିଶିଲେ ବି ଦୀର୍ଘେଇ ହେବ, ଦୀର୍ଘେଇ ପ୍ଲସ୍ ହର୍ଷେଇ କ'ଣ ନା ଗୁଣି, ଦୀର୍ଘେଇ ଶିଖୁଛି ଇନ୍ଦ୍ର ଗୁଣୀନ୍ଦ୍ର। ସଚି ଯୁକ୍ତ ଇନ୍ଦ୍ର ସଚିନ୍ଦ୍ର, ମହି ଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ତପି ଯୁକ୍ତ ଇନ୍ଦ୍ର ତପୀନ୍ଦ୍ର। ଇଏ ବି ଦୀର୍ଘେଇ ପ୍ଲସ୍ ହର୍ଷେଇ ଆସିକି ଦୀର୍ଘେଇ ହେଲା। ଆଉ ଗୋଟେ କ'ଣ ନା ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ହେଲେ ବି ଦୀର୍ଘେଇ ହେବ, ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ମିଶିଲେ ବି ଦୀର୍ଘେଇ ହେବ। ଦେଖ ପିଲାମାନେ, ଦେଖ ଏଇଠି କ'ଣ କରୁଛି ନା ଭବାନୀ, ଭବାନୀ ଯୁକ୍ତ ଏଠି କ'ଣ ଈଶ, ଏଠି ଦୀର୍ଘେଇ ଭବାନୀ ଦୀର୍ଘେଇ ଶୁଖିଲା, ଈଶ ଈଶ ଦୀର୍ଘେଇ ଅଛି, ତ ଭବାନୀଶ ଭବାନୀଶ। ପାର୍ବତୀ ଯୁକ୍ତ ଈଶ କ'ଣ ହେଲା ଦୀର୍ଘେଇ, ପାର୍ବତୀ ଦୀର୍ଘେଇ, ଏଠି ହେଲା ଦୀର୍ଘେଇ, ପାର୍ବତୀଶ କ'ଣ ନା ପାର୍ବତୀଶ। ଲକ୍ଷ୍ମୀ ଯୁକ୍ତ ଈଶ ଲକ୍ଷ୍ମୀଶ, ରଜନୀ ଯୁକ୍ତ ଈଶ ରଜନୀଶ, ସବୁ ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ମିଶି ଦୀର୍ଘେଇ ହେଇଛି। ଅବନୀ ଯୁକ୍ତ ଈଶ ଅବନୀଶ, ଗୌରୀ ଯୁକ୍ତ ଈଶ ଗୌରୀଶ, ମହିଯୁକ୍ତ ଈଶ୍ୱର ମହୀଶ୍ୱର, ପୃଥ୍ୱୀଯୁକ୍ତ ଈଶ୍ୱର ପୃଥୀଶ୍ୱର, କାଶୀଯୁକ୍ତ ଈଶ୍ୱର କାଶୀଶ୍ୱର, ଧରଣୀଯୁକ୍ତ ଈଶ୍ୱର ଧରଣୀଶ୍ୱର। ଏସବୁ ଦୀର୍ଘେଇ ସହିତ ଦୀର୍ଘେଇ ମିଶେଇ ଥିବାରୁ ତାହା କ'ଣ ଇଜିକାଲ୍ ଟୁ ଦୀର୍ଘେଇ ଆସିଛି। କହିଲା ସୂତ୍ର କ'ଣ କହିଲା, ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଦୀର୍ଘେଇ ହୁଅନ୍ତି। ସେଇ ଦୀର୍ଘେଇ କାର ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଉ ହର୍ଷଉ ଯୁକ୍ତ ଦୀର୍ଘଉ, ହର୍ଷଉ ଯୁକ୍ତ ଦୀର୍ଘ ଥିଲେ କ'ଣ ହେବ ଦୀର୍ଘ ହେବ, ହର୍ଷଉ ଯୁକ୍ତ ଦୀର୍ଘ ଥିଲେ କ'ଣ ହେଇଯିବ ନା ଦୀର୍ଘ ହେବ। ସାଧୁ ସାଧୁ ହର୍ଷଉକାର ରହିଲା,
ହସଉ ଉପଦେଶ ଦୀର୍ଘଉ ରହିଲା। ସାଧୁ ଉପଦେଶ ସାଧୁ ସାଧୁ ଉପଦେଶ ସାଧୁ ଉପଦେଶ ସାଧୁପଦେଶ। ସାଧୁ ଉଦ୍ୟମ ସାଧୁଦ୍ୟମ। ମରୁଦ୍ୟାନ ମରୁଦ୍ୟାନ। ହସକାର ରହିଲା ଏଠି କ'ଣ ରହିଲା ହସଉ ପ୍ଲସ୍ ହସଉ ଦୀର୍ଘଉ ହସଉ ପ୍ଲସ୍ ହସଉ ଦୀର୍ଘଉ ହସଉ ରହିଲା କରିଦେବା। ହଁ ମଧୁ ମଧୁଯୁକ୍ତ ଉତ୍ସବ ମଧୁତ୍ସବ। ସୁଯୁକ୍ତ ଉକ୍ତି ହସକାର ରହିଲା ହସଯୁକ୍ତ ହସଉ ଦୀର୍ଘଉ ସୁକ୍ତି। କଟୁଯୁକ୍ତ ଉକ୍ତି କଟୁକ୍ତି। ଭାନୁଯୁକ୍ତ ଉଦୟ ଭାନୁଦୟ। ବିଦୁଯୁକ୍ତ ଉଦୟ ବିଦୁଦୟ। এইটি ହସଉ ପ୍ଲସ୍ ଦୀର୍ଘଉ ଆସିଲା ଦୀର୍ଘଉ। এই ଜାଗାରେ ହସଉ ପ୍ଲସ୍ ଦୀର୍ଘଉ ହେଲା ଦୀର୍ଘଉ। ସିନ୍ଧୁ ଯୁକ୍ତ ଉର୍ମି ସିନ୍ଦୁର୍ମି। ଲଘୁଯୁକ୍ତ ଉର୍ମି ଲଘୁର୍ମି। ଧେନୁଯୁକ୍ତ ଉର୍ଦ୍ଧ ଧେନୁର୍ଦ୍ଧ। ଏହିପରି ଭାବେ ବିଭୁଜ ସାଦୁର୍ଯ୍ୟ ବିଦୁର୍ଦ୍ଧ ଏହିପରି ଭାବେ ହସଉ ପ୍ଲସ୍ ଦୀର୍ଘଉ ହେଲେ ଦୀର୍ଘ ହେଉଛି। ଦୀର୍ଘଉ ପ୍ଲସ୍ ହସଉ ଦୀର୍ଘଉ ପ୍ଲସ୍ ହସଉ ହେଲେ ବି ଦୀର୍ଘ ହେବ। ବଧୁଯୁକ୍ତ ଉକ୍ତି ବଧୁକ୍ତି। ବଧୁଯୁକ୍ତ ଉତ୍ସବ ବଧୁତ୍ସବ। ବଧୁଯୁକ୍ତ ଉଦ୍ଧାର ବଧୁଦ୍ଧାର। ଚୁମ୍ବୁଯୁକ୍ତ ଉଦ୍ଧାର ଚୁମ୍ବୁଦ୍ଧାର। ଚମ୍ବୁଯୁକ୍ତ ଉର୍ଜ ଚମ୍ବୁର୍ଜ। ଭୂଯୁକ୍ତ ଉର୍ଜ ଭୂର୍ଜ। ଏଠି ସୂତ୍ର କ'ଣ ଦେଲା ହସଉ ବା ଦୀର୍ଘଉ ପରେ ଦୀର୍ଘଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ସେଇ ଦୀର୍ଘଉ ଉକାର ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। 4 ନମ୍ବର ଅଯୁକ୍ତ ଇ ଏ ଦେଖ ଅ ସହିତ ଇ ଯଦି ମିଶିଯାଉଛି ହସେଇ ଅ ସହିତ ହସେଇ ମିଶିଗଲେ କ'ଣ ହେଇଯିବ ଏ ହେଇଯିବ ମାନେ ଏ ହେଇଯିବ। ଗଜଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର ଏକାର ହେଇଗଲା। ଗଜ ଅଶୁକିଟା ଇନ୍ଦ୍ର ହସେଇ ଅଛି କିନ୍ତୁ ପୂର୍ଣ୍ଣ ରୂପେ ହେଇଗଲା ପରେ ଏ ଗୋଟେ ହେଲା ଗଜେନ୍ଦ୍ର। ନୃପ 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 ଯୁକ୍ତ ଇନ୍ଦ୍ର ନୃପେନ୍ଦ୍ର। ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ଏହିପରି ଏବେ ରଣଯୁକ୍ତ ଇନ୍ଦ୍ର ରଣେନ୍ଦ୍ର। ପଞ୍ଚେନ୍ଦ୍ର ପଞ୍ଚେନ୍ଦ୍ରିୟ। ପୂର୍ଣ୍ଣଯୁକ୍ତ ଇନ୍ଦୁ ପୂର୍ଣ୍ଣେନ୍ଦୁ। ଏହିପରି ଭାବେ ରହିଲା ଶୁଭେଚ୍ଛା। ଏହିପରି ଭାବେ ଅଯୁକ୍ତ ଇ ମିଶିଲେ ଅଯୁକ୍ତ ହସେଇ ମିଶିଲେ ଏ ହେଇଯିବ। ଅଯୁକ୍ତ ଦୀର୍ଘଇ ମିଶିଲେ କ'ଣ ହେବ ବି ଅଯୁକ୍ତ ଦୀର୍ଘଇ ମିଶିଲେ ବି ଏ ହେବ। ଦେବ ଯୁକ୍ତ ଈଶ ଦେବେଶ। ଜୀବ ଯୁକ୍ତ ଈଶ ଜୀବେଶ। ସୁର ଯୁକ୍ତ ଈଶ ସୁରେଶ। ଭୁବନ ଯୁକ୍ତ ଈଶ୍ୱରୀ ଭୁବନେଶ୍ୱରୀ। ବିନ୍ଧ୍ୟ ଯୁକ୍ତ ଈଶ୍ୱରୀ ବିନ୍ଦେଶ୍ୱରୀ। ସୁରଯୁକ୍ତ ଈଶ୍ୱରୀ ସୁରେଶ୍ୱରୀ। ଗଣେଶ୍ୱର ରାମେଶ୍ୱର ସୁରେଶ୍ୱର କପାଳେଶ୍ୱର। ଏହିପରି ଭାବେ ଆମର ଅଯୁକ୍ତ ଦୀର୍ଘଇ ମିଶିଲେ ଏ ହେବ। ଆଯୁକ୍ତ ହସେଇ ମିଶିଲେ କ'ଣ ହେବ ନା ଏ। ସନ୍ଧିରେ ସ୍ୱରବର୍ଣ୍ଣର ଆଯୁକ୍ତ ଇ ହସେଇ ମିଶିଲେ ଏ ହେବ। ଯଥା ଯୁକ୍ତ ଇଚ୍ଛା ଯଥେଚ୍ଛା। ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ଦୁର୍ଗାଯୁକ୍ତ ଲଜ୍ଜା ଦୁର୍ଗାଯୁକ୍ତ ଇଜା ଦୁର୍ଗେଜ୍ଜା। ଆ ଯୁକ୍ତ ଦୀର୍ଘଇ ହେଲେ ବି ଏ ହେବ। ଦୁର୍ଗା ପ୍ଲସ୍ ଈଶ ଦୁର୍ଗେଶ। ମହାଯୁକ୍ତ ଈଶ ମହେଶ। ରମାଯୁକ୍ତ ଈଶ ରମେଶ। ମହେଶ୍ୱର କମଳେଶ୍ୱର ତାରକେଶ୍ୱର। ଏହିପରି ଏବେ ରହିଛି। ସୂତ୍ର ନା ଅ ବା ଆ ପରେ ହସେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏଠି ଦେଲା 5 ନମ୍ବର ଦେଲା ଦେଖ ସନ୍ଧି ଗୋଟେ ଆମର ଓଡ଼ିଆ ଗ୍ରାମର ଗୋଟେ ଚାପ୍ଟର ଏମିତି ଯାହାକି ଯଦି ଥିଓରି ଠିକ୍ ଭାବେ କ୍ଲିୟର ନ କରିଥିବା ଆମର ପରୀକ୍ଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଯେ ଆମେ ଗୋଟେ ପ୍ରଶ୍ନର ଆନ୍ସରକୁ ଭାବୁଥିବା ଏଇଟା ହେବ କିନ୍ତୁ ସେଇଟା ହେଉନଥିବ ଭୁଲ ଭାଲ କରିକି ଆସୁ। କେଉଁଟା କ'ଣ ମିଶିଲେ କ'ଣ ହୁଏ। ଅଯୁକ୍ତ ହସଉ ଔ ଅଯୁକ୍ତ ହସଉ ହେଲେ ଔ ହେଲା।
ହେଲା ସରି ଓ ଔ ଔ ନବଯୁକ୍ତ ଉଦୟ ନବୋଦୟ ନବ ଅଶୁଭିଲା ଉଦୟ ହସ ଅଛି ନବୋଦୟ ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ ସୂର୍ଯ୍ୟୋଦୟ ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ ଜ୍ଞାନ ଯୁକ୍ତ ଉଦୟ ଜ୍ଞାନୋଦୟ ମାନବଯୁକ୍ତ ଉଚିତି ମାନବୋଚିତ ମରଣଯୁକ୍ତ ଉତ୍ତର ମରଣୋତ୍ତର ସର୍ବଯୁକ୍ତ ଉଦୟ ସର୍ବୋଦୟ ନମ୍ବଯୁକ୍ତ ଉଦର ନମ୍ବୋଦର ପରଯୁକ୍ତ ଉପକାର ପରୋପକାର ନରଯୁକ୍ତ ଉତ୍ତମ ନରୋତ୍ତମ ସର୍ବଯୁକ୍ତ ଉତ୍ତମ ସର୍ବୋତ୍ତମ ହିତଯୁକ୍ତ ଉପଦେଶ ହିତୋପଦେଶ ଦେଖ ଏଠି ସବୁଠି କ'ଣ ହେଉଛି ଅ ଆଉ ଉର ମିଳନରେ ଓ ହେଉଛି ଅ ଯୁକ୍ତ ଉ ମିଶିକି ଓ ହେଉଛି ସେହିପରି ଅଯୁକ୍ତ ଦୀର୍ଘ ମିଶିଲେ ବି ଓ ହେବ ଏକ ଯୁକ୍ତ ଉନ ଏକନ ଏକ ଯୁକ୍ତ ଉନବିଶ ଏକନ ବିଶ ନବଯୁକ୍ତ ଉଡ଼ା ନବୋଡ଼ା ସେହିପରି ଏସବୁ ରହିଛି ସେଠି ଆ ଯୁକ୍ତ ହର୍ଷଉ ଆ ସହିତ ହର୍ଷଉ ମିଶି ବି ଓ ହେଉଛି ଦୁର୍ଗା ଯୁକ୍ତ ଉତ୍ସବ ଦୁର୍ଗା ସହିତ ଉତ୍ସବ ମିଶିଲେ କ'ଣ ହେଉଛି ଦୁର୍ଗା ଉତ୍ସବ ମହାଯୁକ୍ତ ଉତ୍ସବ ମହୋତ୍ସବ ମହାଯୁକ୍ତ ଉଦ୍ଦଧି ମହୋଦଧି ଶୈଳଯୁକ୍ତ ଉଦ୍ଭବ ଶୈଳଭାବ ସର୍ବଯୁକ୍ତ ଉଚ୍ଚ ସର୍ବୋଚ୍ଚ ମହୋପକାର ଯଥୋଚିତ ଗଙ୍ଗଦକ ଏହିପରି ଭାବରେ ରହିଛି ଯାହାକି ଆ ଯୁକ୍ତ ହର୍ଷ ମିଶି ଓ ହୋଇଛି ଆ ଯୁକ୍ତ ଦୀର୍ଘ ମିଶି ମଧ୍ୟ ଓ ହେବ ମହାଯୁକ୍ତ ଉରୁ ମହରୁ ମହାଯୁକ୍ତ ଉର୍ମି ମହର୍ମି ଗଙ୍ଗାଯୁକ୍ତ ଉର୍ମି ଗଙ୍ଗର୍ମି ଏହି ଭାବେ ରହିଛି ସୂତ୍ରକାର ଅ ବା ଆ ପରେ ଉ ବା ଦୀର୍ଘ ଦୁହେଁ ମିଶି ଓ ହୁଅନ୍ତି ଅ ଯୁକ୍ତ ରୁ ଅର୍ ଅଯୁକ୍ତ ର ଅର୍ ଅଯୁକ୍ତ ର ଅର୍ ଦେବ ଅର୍ ଦେବ ଋଷି ଅଯୁକ୍ତ ରୁ ଅର୍ ଦେବର୍ଷି ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି ସପ୍ତଯୁକ୍ତ ଋଷି ସପ୍ତର୍ଷି ଉତ୍ତମନ୍ନ ଅଧମନ୍ନ ଦେବନ୍ନ ଆଯୁକ୍ତ ଋଷି ଆର୍ ଆଯୁକ୍ତ ଋଷି ଅର୍ ମହର୍ଷି ରାଜର୍ଷି ମହିନ୍ଦି ବିଷନ୍ତୁ ବିଷତୁ ବର୍ଷାଯୁକ୍ତ ଋତୁ ବିଷତୁ ମହାଯୁକ୍ତ ରଥି ମହର୍ଦି ସେପରି ଦେଖ ଅ ସହିତ ଏ ମିଶିଲେ ଏ ଅଇ ହେଉଛି ଅଯୁକ୍ତ ଏ ମିଶିଲେ ଅଇ ହେଉଛି ଏକ ଯୁକ୍ତ ଏକ ଐକୈକ୍ୟ ଜନଯୁକ୍ତ ଏକ ଜୈନୈକ୍ୟ ଦୃଢ଼ଯୁକ୍ତ ଏକ ଦୃଢ଼ୈକ୍ୟ ହିତଯୁକ୍ତ ଏସି ହିତୈଷୀ ସେହିପରି ଭାବେ ଏଗୁଡ଼ାକ ଅ ସହିତ ଏ ମିଶିକି ଅଇ ହେଇଛି ଅଯୁକ୍ତ ଅଇ ଅଯୁକ୍ତ ଏଠି କ'ଣ ଏ ମିଶିଥିଲା ଏଠି ଅଯୁକ୍ତ ଅଇ ମିଶି ମଧ୍ୟ ଅଇ ହେଇଛି ମତଯୁକ୍ତ ମତୈକ୍ୟ ଛାତ୍ରଯୁକ୍ତ ଐକ୍ୟ ଛାତ୍ର ଐକ୍ୟ ଏହିପରି ଭାବେ ଅ ସହିତ ଅଇ ମିଶି ଅଇ ହେଇଛି ଆ ସହିତ ଏ ମିଶି ମଧ୍ୟ ଅଇ ହେବ ଆ ସହିତ ଏ ମିଶି ଅଇ ହେବ ତଥାଯୁକ୍ତ ହେବ ତଥୈବ ସଦାଯୁକ୍ତ ହେବ ସଦୈବ ଅଧୁନାଯୁକ୍ତ ହେବ ଅଧୁନୈବ ଏହିପରି ଭାବେ ଆ ସହିତ ଏ ମିଶି ଅଇ ହେଇଛି ଆ ସହିତ ଅଇ ମିଶିଲେ ଅଇ ହେବ ଆ ସହିତ ଅଇ ମିଶି ମଧ୍ୟ ଅଇ ହେବ ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ଚର୍ଯ୍ୟ ସଦାଯୁକ୍ତ ଐକ୍ୟ ସଦୈକ୍ୟ ଦେଖ ଆ ସଦା ଆ ଶୁଭୁଛି ଐକ୍ୟ ଅଇ ଅଛି ସଦୈକ୍ୟ ହେଲା ଅଇ ହେଲା ଭାଷାଯୁକ୍ତ ଐକ୍ୟ ବୈଷୟିକ୍ୟ ମହାଯୁକ୍ତ ଐରାବତ ମହାଯୁକ୍ତ ଐରାବତ ମହିରାବତ ଏହିପରି ରହିଛି ସୂତ୍ର କ'ଣ ଦେଲା ନା ଅ ବା ଆ ପରେ ଏ ବା ଅଇ ଥିଲେ ଦୁହେଁ ମିଶି ଅଇ ହୁଅନ୍ତି ଅଯୁକ୍ତ ଔ ଜଳଯୁକ୍ତ ଓକା ବା ଘର ଜଳକ ବା ଚୋକ ଏଟା ବିଳଯୁକ୍ତ ଓକା ନା ବିଳୋକା ବିଲୁଆ
ଦିବଯୁକ୍ତ ଓକା ହେଲା ଦିବୋକା ବା ଦେବତା। କଣ୍ଠଯୁକ୍ତ ଓଷ୍ଠ ହେଉଛି କଣ୍ଠସ୍ଥ୍ୟ। ଏହିପରି ଭାବେ ଅଯୁକ୍ତ ଔ ହେଲା ଔ, ଅରେ ଔ ମିଶିଲେ ମଧ୍ୟ ଔ ହେବ। ବର୍ଣ୍ଣଯୁକ୍ତ ଔଷଧ ବନୌଷଧ, ବୃକ୍ଷଯୁକ୍ତ ଔଷଧ ବୃକ୍ଷୌଷଧ, ସର୍ବଯୁକ୍ତ ଔଷଧ ସର୍ବୌଷଧ। ଏହିପରି ଭାବେ ଅଯୁକ୍ତ ଔ ହେଲେ ଔ ବି ହେଉଛି। ଆଯୁକ୍ତ ଔ ହେଲା ଔ। ମହାଯୁକ୍ତ ଅଙ୍ଗ ତରଙ୍ଗ ମହଙ୍ଗ। ଗଙ୍ଗାଯୁକ୍ତ ଘ ଗଙ୍ଗଙ୍ଗ ଗ ଘ ଘ। ଏହିପରି ଭାବରେ ଆଯୁକ୍ତ ଔ ମିଶି ଔ ହେଉଛି। ଆଯୁକ୍ତ ଔ ହେଲେ ଔ ହେବ। ମହାଯୁକ୍ତ ଔଷଧ ମହୌଷଧ, ଦିବ୍ୟାଯୁକ୍ତ ଔଷଧ ଦିବ୍ୟୌଷଧ। ଏହିପରି ଭାବେ ହେବ। ସୂତ୍ରଧନ ଅ ବା ଆ ପରେ ଔ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଭିନ୍ନ ସ୍ୱର ହସେଇ ବା ଦୀର୍ଘେଇ ପ୍ଲସ୍ ଭିନ୍ନ ସ୍ୱର ୟ ପ୍ଲସ୍ ସ୍ୱର। ପତିଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଅତିଯୁକ୍ତ ଅନ୍ତ ଅତ୍ୟନ୍ତ, ଇତିଯୁକ୍ତ ଆଦି ଇତ୍ୟାଦି, ଇତିଯୁକ୍ତ ଆଦି ଇତ୍ୟାଦି। ଏ ଭିନ୍ନ ସ୍ୱର ସବୁ ଶୁଭିବ। ଅତିଯୁକ୍ତ ଉତ୍କଟ ଅତ୍ୟୁକ୍ତ, ଅତିଯୁକ୍ତ ଐଶ୍ୱର୍ଯ୍ୟ ଅତ୍ୟୈଶ୍ୱର୍ଯ୍ୟ। ଏହିପରି ଭାବେ ହେବ। ପ୍ରତ୍ୟକ୍ଷ ସନ୍ଧ୍ୟାକ୍ଷର ପ୍ରତ୍ୟେକ। ଏହିପରି ଭାବେ ହେବ। ସୂତ୍ର ଦେଲା ଏଠି କ'ଣ ଦେଇଛି ସୂତ୍ର ନା ହସେଇବା ଦୀର୍ଘେଇ ପରେ ହସେଇବା ଦୀର୍ଘେଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହସେଇବା ଦୀର୍ଘେଇ ସ୍ଥାନୀୟ ୟ ହୁଏ। ୟ ପୂର୍ବବର୍ଣ୍ଣର ୟ ଫଳା ହୁଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ହର୍ଷୌ ରହିଲା ହର୍ଷୌ ବା ଦୀର୍ଘୌ ପ୍ଲସ୍ ଭିନ୍ନ ସ୍ୱର ୱ ଇଜିକାଲ୍ ଟୁ ୱ ପ୍ଲସ୍ ସ୍ୱର। ସୁଯୁକ୍ତ ଅଳ୍ପ ସ୍ୱଳ୍ପ ସୁ ହର୍ଷୌ ସୁ ହର୍ଷୌ ପ୍ଲସ୍ ଅଳ୍ପ ଭିନ୍ନ ସ୍ୱର ଅ ନାଗିନା ଭିନ୍ନ ସ୍ୱର କ'ଣ ନାଗିନା କ'ଣ ହେଇଗଲା ନା ସ୍ୱଳ୍ପ। ସୁଯୁକ୍ତ ଅଛ ସ୍ୱଚ୍ଛ, ସୁଯୁକ୍ତ ଆଗତ ସ୍ୱାଗତ, ବହୁଯୁକ୍ତ ଆୟାସ ବହୁଯୁକ୍ତ ଆୟାସ, ବହାଶ୍ଚୟ ବହାୟସ। ଏହିପରି ଭାବେ କ'ଣ ହେଉଛି ନା ଫାର୍ଷ୍ଟଟା ଲାଗୁଛି ହର୍ଷୌ ବା ଦୀର୍ଘୌ ଫାର୍ଷ୍ଟ ବର୍ଣ୍ଣରେ ଶେଷକୁ ଆଉ ସେକେଣ୍ଡ ବର୍ଣ୍ଣ ରହୁଛି ତାର ପ୍ରଥମ ଭିନ୍ନ ସ୍ୱର ଲାଗୁଛି। ଲାଗିବା ଦ୍ୱାରା ଗୋଟେ ୱ ଗଠିତ ୱ ସହିତ ବର୍ଣ୍ଣ ଗଠିତ ହେଉଛି। ହର୍ଷୌ ବା ଦୀର୍ଘୌ ପରେ ହର୍ଷୌ ବା ଦୀର୍ଘର ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ହର୍ଷୌ ବା ଦୀର୍ଘୌ ସ୍ଥାନରେ ୱ ହୁଏ। ର ପ୍ଲସ୍ ର ଭିନ୍ନ ଅନେକ ସ୍ୱର ର ଫଳା ପ୍ଲସ୍ ସ୍ୱର। ପିତୃଯୁକ୍ତ ଅନୁମତି ପିତୃନ୍ମତି, ପିତୃଯୁକ୍ତ ଅନୁମତି ପିତୃନ୍ମତି, ମାତୃଯୁକ୍ତ ଅନୁମତି ମାତ୍ରନୁମତି, ଭାତୃଯୁକ୍ତ ଅନୁମତି ଭାତୃନୁମତି। ଏହିପରି ଭାବରେ ରହିଛି। ଏ ଯୁକ୍ତ ଅ ଇଜିକାଲ୍ ଟୁ କ'ଣ ରହିଲା ଅୟ ଏ ଯୁକ୍ତ ଅୟ ପ୍ଲସ୍ ଅଇ ଯୁକ୍ତ ଯୁକ୍ତ ଆୟ ପ୍ଲସ୍ ନେ ଯୁକ୍ତ ଅନ ନୟନ, ନେ ଏକାରେ ରହିଲା ଅନ ରହିଲା ଏଠାରେ ନୟନ ଅୟ ନୟ ଅୟ ଶୁଭୁନି ନୟ ନୟ ନ ଶୁଭିଲା ରହିଲା। ବେ ଯୁକ୍ତ ଅନ ବେ ଏକାରେ ରହିଲା ପ୍ଲସ୍ ଅନ ରହିଲା। ବୟନ ଅୟ ନ ଲାଷ୍ଟ ଶୁଭୁଛି। ନୟନ ବୟନ ଶୟନ ଚୟନ ଡୟନ ଏସବୁ କ'ଣ
ଏ ଯୁକ୍ତ ଅ ଇଜିକାଲ୍ ଟୁ ଅୟ ପ୍ଲସ୍ ଅ, ଏଇସବୁ ଭାବରେ ଆମର ରହୁଛି। ତାପରେ ଓ ଓ ଯୁକ୍ତ ସ୍ୱରବର୍ଣ୍ଣ, ଓ ଯୁକ୍ତ ସ୍ୱରବର୍ଣ୍ଣ ଯେକୌଣସି ଓ ଯୁକ୍ତ ସ୍ୱରବର୍ଣ୍ଣ ବା ଇଜିକାଲ୍ ଟୁ ଅବ୍ ଯୁକ୍ତ ସ୍ୱର, ଅବ୍ ଯୁକ୍ତ ସ୍ୱର, ଔ ପ୍ଲସ୍ ସ୍ୱର ଇଜିକାଲ୍ ଟୁ ଆବ୍ ଯୁକ୍ତ ସ୍ୱରବର୍ଣ୍ଣ। ଗୋ ଓକାର ଶୁଣିଲା ଓକାର ଶୁଣିଲା ଗୋ ଏଷଣା ସ୍ୱରବର୍ଣ୍ଣ ଗୋଟେ ନାଗିଲା ଏଷଣା। ଗବେଷଣା। ପୋ ଯୁକ୍ତ ଅନ୍ନ ପବନ, ପୋ ଯୁକ୍ତ ଅନ୍ନ ପବନ, ଭୋ ଯୁକ୍ତ ଅନ୍ନ ଭବନ, ପୋ ଯୁକ୍ତ ଇତ୍ର ପବିତ୍ର, ନୌ ଯୁକ୍ତ ଇକ ନୈବିକ, ଏହିପରି ଭାବରେ ରହିଲା। ଓଡ଼ିଆ ସନ୍ଧି କେତେକ ଉଦ୍ଭବ ଦେଶଜ ଶବ୍ଦ ସନ୍ଧି କରାଯାଏ। ଏଗୁଡ଼ିକ ସଂସ୍କୃତ ସନ୍ଧି ନିୟମ ଲାଗୁ ହୁଏ ନାହିଁ, ତେଣୁ ଏଗୁଡ଼ିକୁ ମଧ୍ୟ ନିପାତନ ସନ୍ଧି ମଧ୍ୟରେ ଗ୍ରହଣ କରାଯାଏ। ତଥା ତାହା ଯୁକ୍ତ ଆଗେ ତାହାଗେ, ତାହା ଯୁକ୍ତ ଆଗେ ତାହାଗେ, କାହା ଯୁକ୍ତ ଆଟେ କାହାଗେ, ବାର ଯୁକ୍ତ ଇକ ବାରକ, ଚାରି ଯୁକ୍ତ ଅଣା ଚାରାଣା, ଶୋଇଯୁକ୍ତ ଅଛି ଶୋଇଛି, ଯାଉଯୁକ୍ତ ଅଛି ଯାଉଛି, ଏହିପରି ଭାବେ ଓଡ଼ିଆରେ ସନ୍ଧି କରାଯାଏ। ଆଜି ପିଲାମାନେ ଆଜି ଆମେ ସ୍ୱର ସନ୍ଧିର ଯେଉଁ ତିନି ପାଖରେ ବିହିତ ଏଇଟାର ଆମେ ସ୍ୱର ସନ୍ଧିଟା ଆମେ ସାଇଲେ ଆମେ କାଲି ନେକ୍ସଟ କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା। ବ୍ୟଞ୍ଜନ ସନ୍ଧି ପଢ଼ିବା। ପିଲାମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।